ଏନିକି କୁଆଡେ ଗଲୁ ଝିଅ? ଆସିଲୁ ଟିକେ ମୋ ପାଖକୁ। ହଁ ବୋଉ, କଣ କହୁଥିଲୁ କି? କହ। ଆଲୋ ମା, ଗଲୁ ତୋ ଭାଇ ପାଖକୁ ଟିକେ ଫୋନ କରିବୁ। କେତେ ଦିନ ହେଲା ଫୋନ କରିନି। ଆଜି ତା କଥା ଭାରି ମନେ ପଡୁଛି ରେ। ଯା ଟିକେ ଫୋନ କରିବୁ ତୋ ଭାଇ ପାଖକୁ। କଣ କରୁଛି ଛୁଆଟା, କେମିତି ଅଛି, କେବେ ଆସିବ? କହୁଥିଲା ଏ ମାସରେ ଆସିବ ବୋଲି। କଣ ହେଲା କେଜାଣି, 2-3 ଦିନ ହେଲାଣି ଫୋନ କରୁନି। ଗଲୁ ମା, ଟିକେ ଫୋନ କରିବୁ ଭାଇ ପାଖକୁ। ହଉ, ମୁଁ ଯାଉଛି ଭାଇ ପାଖକୁ ଫୋନ କରିବି, ପଚାରିବି ସେ କେମିତି ଅଛି। ହ୍ୟାଲୋ ଭାଇ। ହଁ ଭାଇ, ନମସ୍କାର। ହଁ ହଁ, ମୁଁ ନିକି କହୁଛି ଭାଇ। ହଁ ହଁ, ନମସ୍କାର। ଭଲ ଅଛୁ ନା ନାଇଁ ନିକି? ବୋଉ ଦେହ ଭଲ ଅଛି ତ? ହଁ ଭାଇ, ବୋଉ ଦେହ ଭଲ ଅଛି। ବୋଉ ତତେ ବହୁତ ମନେ ପକଉଛି। ଆଉ ଭାଇ, ତୁ କଣ ପାଇଁ ଫୋନ କରିନୁ ଯେ? ନାଇଁ ନିକି, ମୁଁ କାମରେ ବ୍ୟସ୍ତ ଥିଲି ତ, ସେଇ ଯୋଗୁ ଫୋନ କରିପାରୁନଥିଲି ଆଉ। ଆରେ ଭାଇ, ତୁ ଆର ମାସରେ ଛୁଟି ନେଇକି ଆସିବୁ ବୋଲି କହୁଥିଲୁ ପରା। ଆଉ କେବେକୁ ଆସିବୁ? ଆର ମାସରେ ରାକ୍ଷୀ ପୂର୍ଣ୍ଣମା। ତୁ ରାକ୍ଷୀ ପୂର୍ଣ୍ଣମା 2 ଦିନ ଥିବ, ତୁ ଆସିବୁ ନା? ହଁ ନିକି, ମୁଁ ଆର ମାସରେ ଛୁଟି ନେଇକି ନିହାତି ଯିବି ଗାଁକୁ। କାରଣ ରାକ୍ଷୀ ପୂର୍ଣ୍ଣମା ନା, ତୋ ପାଇଁ ଭଲ ଡ୍ରେସ ଦରକାର। ମୁଁ ନିହାତି ନେଇକି ତୋ ପାଇଁ ଡ୍ରେସ ଯିବି। ଆରେ ଭାଇ, ମୋ ଡ୍ରେସ ଦରକାର ନାହିଁ, କେବଳ ତୁ ଦରକାର। ତୁ ଆସେ। ରାକ୍ଷୀ ପୂର୍ଣ୍ଣମାକୁ ଆସିଲେ ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ବହୁତ ଖୁସି ହେବି। ଆଉ ଜାଣିଛୁ ଭାଇ, ବୋଉ ସନ୍ଧ୍ୟା ହେଲେ ତୋ କଥା ମନେ ପକେଇକି ବହୁତ କାନ୍ଦୁଛି। କହୁଛି ମୋ ପୁଅ ବର୍ଷେ ହେଲା ଗଲାଣି ଯେ ଆସିନି। ଆସିକି ମୋ ପୁଅ ମାସେ ରହିକି ଗଲେ ଭଲ ଲାଗନ୍ତା। ଭାଇ, ତୁ ଟିକେ ଯେମିତି ହେଲେ ଚେଷ୍ଟା କରିବୁ ଆସିବା ପାଇଁ। କାହିଁ କହିଲୁ, ମୋ ସାଙ୍ଗର ଭାଇମାନେ ସମସ୍ତେ ଆସିବେ ରାକ୍ଷୀ ପୂର୍ଣ୍ଣମାକୁ। ମତେ ଭଲ ଲାଗିବନି। ତୁ ଟିକେ ଆସିବୁ ନା ଭାଇ, ଯେମିତି ହେଲେ ଚେଷ୍ଟା କରିବୁ ଭାଇ। ହଁ ହଁ, ମୁଁ ନିଶ୍ଚିତ ଯିବି। ତୁ ଟେନସନ ନେନା। ଗଲା ବେଳକୁ ତୋ ପାଇଁ ଭଲ ଡ୍ରେସ ନେଇକି ଯିବି। ଆଉ ବୋଉ ପାଇଁ ଭଲ ଲୁଗା ନେଇକି ଯିବି। ଆଉ ବୋଉ ପାଖରେ ଅଛି କି? ବୋଉକୁ ଟିକେ ଦେଇଥାନ୍ତୁ ବୋଲେ କଥା ହେଇଥାନ୍ତି। ବୋଉ, ଏ ବୋଉ, ଆ ଫୋନରେ କଥା ହବୁ। ଭାଇ କରିଛି ଫୋନ। ନେ ବୋଉ, ମୋବାଇଲ ନେ, କଥା ହ। ପୁଅ, ଏ ପୁଅ, ଭଲ ଅଛୁ ନା ବାପା? ହଁ ବୋଉ, ନମସ୍କାର ବୋଉ। ତୁ କହ, କେମିତି ଅଛୁ କହିଲୁ? ହଁ ପୁଅ, ମୁଁ ଭଲ ଅଛି। ତୁ କେମିତି ଅଛୁ? ଭଲ ଅଛୁ ନା? ପୁଅ, ତୁ କୋଉଦିନ ଆସିବୁ? ତୁ ଗୋଟେ କାମ କରେ, ମାସେ ଛୁଟି ନେଇକି ଆସେ। ବର୍ଷେ ହେଲା ଆସିନୁ, ମତେ ଭଲ ଲାଗୁନି ରେ। ଆ ଟିକେ ବୁଲିକି ତୁ ଯିବୁ। ହଁ ବୋଉ, ମୁଁ କାଲି ଫୋନ କରିବି ତୋ ପାଖକୁ। ଆଉ ଛୁଟି ନେଇକି ହବ ବୋଲେ ଆର ମାସକୁ ମୁଁ ଯିବି ଆଉ। ହଉ ହଉ, ହଉ ବୋଉ ତୁ ରଖେ। ହଉ ବାପା, ତାହେଲେ ମୁଁ ରଖୁଛି। ତୁ ମଝିରେ ମଝିରେ ଟିକେ ଫୋନ କରିବୁ ହେଲା। ଦେହ ପା ଦେଖିକି ଚଳିବୁ ଟିକେ ବାପା। ହଉ, ରଖୁଛି। ଯାଇଲୁ ବୋଉ, ଭାଇ କହିଲା ମୋ ପାଇଁ ଡ୍ରେସ ନେଇକି ଆସିବ, ଆଉ ତୋ ପାଇଁ ଲୁଗା। ମୁଁ କହିଲି ଏସବୁ ଦରକାର ନାହିଁ, ତୁ ଆସିବା ଦରକାର ବୋଲି କହିଲି। ଆଲୋ ଝିଅ, ମୋର କଣ ଲୁଗା ଦରକାର? ମୋ ପୁଅ ଘରକୁ ଫେରି ଆସିବ, ମୁଁ ଏଇଟା ବଡ ଖୁସି। ଆସିଲେ ମୋ ପୁଅ ପାଇଁ ଭଲ ଭାବେ ପିଠା କରିଦେବି। ମୋ ପୁଅକୁ ଚକୁଳି ପିଠା ଖାଇବା ପାଇଁ ଭାରି ଭଲ। ଜାଣିଛୁ ଝିଅ, ତୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତୋ ଭାଇ କଣ କରୁଥିଲା ଜାଣିଛୁ? ମୁଁ ଚକୁଳି ପିଠା କରୁଥିବି, ସିଏ ଗୋଟିଏ ଗୋଟିଏ ନେଇକି ଖାଇ ଦଉଥିବ। ମୁଁ ଭାବେ କୁଆଡେ ଗଲା ସେ ଚକୁଳି ପିଠା? ମୁଁ ଯେତିକି କରୁଛି କିଏ ଖାଇ ଦଉଛି? ଏଇ ବିଲେଇ ମତେ ନେଇଯାଉଛି ଆଉ ଭାବିକି ମୁଁ ଗୋଟେ ଦିନ ନୁଚିକି ରହିଲି। ଦେଖିଲା ବେଳକୁ ସେ ଖଟ ତଳେ ପଶି ଖାଉଛି ଚକୁଳି ପିଠା। ମୁଁ କହିଲି, ହଇରେ, ତୁ ଚକୁଳି ପିଠା ଖାଉଛୁ ଯଦି ଆଉ ଲୁଚିକି କଣ ପାଇଁ ଖାଉଛୁ? ଏଇ ସବୁ ପୁରା ତୋ ପାଇଁ କରୁଛି। ଜାଣିଲୁ ଝିଅ, ସେ ଏମିତି ତା କଥା। ସିଏ ନୁଚି ନୁଚି ପିଠା ଖାଏ। ଆଜି ଏଇଥର ଆସିଲେ ଦେଖିବୁ ସେ କେତେ ପିଠା ଖାଇବ। ସତରେ ବୋଉ, ଭାଇ ଏମିତି କରେ? ଆସିଲେ ତାକୁ ମୁଁ ଚିଡେଇବି। ମୁଁ ଆସିଲେ ଭାଇକି ଚିଡେଇବି। ଆଲେ ନିକି, ତାକୁ କଣ ପାଇଁ ଚିଡେଇବୁ? ଭାଇ ଏତେ ଦିନରେ ଆସୁଛି, ତାକୁ ଚିଡେଇଲେ ତାକୁ ରାଗ ଲାଗିବନି? ତୁ କଣ ପାଇଁ ତାକୁ ଚିଡେଇବୁ? ଗୋଟେ ମାସ ପରେ। ଆଲେ ନିକି, ଯା ମା, ଘର ଦ୍ୱାର ଟିକେ ସଫା କରିଦବୁ। ଭାଇ ପରା ଆସିବ। ଯା, ତା ରୁମ ଟା ବି ସଫା କରିଦବୁ। ଯା ମା। ହଁ ବୋଉ, ମୁଁ ଯାଉଛି, ଏବେ ଘର ଦ୍ୱାର ସଫା କରିଦେବି। ଭାଉଜ, ଆଜି କିଏ ଆସୁଛି କି? ଘର ଦ୍ୱାର ସଫା କରୁଛ ଆଜି? ଏତେ ସୁନ୍ଦର ସଫା କରିଛ ଯେ ଯିଏ ଦେଖିଲେ ବି ସେ ତାଟକା ହେଇଯିବ। କିଏ ଆଜି ଆସୁଛି କି ଭାଉଜ? ନାଇଁ ମୋ ବାସନ୍ତୀ, ଆଜି ପରା ତମ ପୁତୁରା ଆସୁଛି। ତମେ କଣ ଜାଣିନ?
ଆରେ ଭାଉଜ ମତେ କହିଲେ ସିନା ମୁଁ ଜାଣିବି। ମୁଁ ତ ସେଇ ଗାଁ ମୁଣ୍ଡେ ରହିଲି, ମୁଁ ଜାଣିବି କଣ? ଆସିଲେ ବହୁତ ଖୁସି ଲାଗିବ। ଭାଉଜ ସେ କଣ ଫୋନ କରିଥିଲା ଆସିବ ବୋଲି? ହଁ ବାସନ୍ତୀ, ସେ ଫୋନ କରିଥିଲା। ବସ୍ଟା କେତେବେଳକୁ ଆସିବ ଜଣା ପଡୁନି କିଛି। କେମିତି କରିବି? ବସି ବସି ବହୁତ ବିରକ୍ତିଆ ଲାଗିଲାଣି। ନିକି ନିକି, ଖୋଡ଼େ ଖୋଡ଼େ, କଣ ଡାକିଲେ ଶୁଣୁନ? ଖୋଡ଼େ। ଆରେ କାଳିଆ ଭାଇ, ବଳିଆ ଭାଇ, ଆଜି କୁଆଡେ? ଓ ଜାଣିପାଇଲି, ଆଜି ଭାଇ ଆସୁଛି ତ। ଓ ସାଙ୍ଗ ହବା ପାଇଁ ବାହାରି ପଇଲ। ହେଲେ ମୁଁ ଆଜି ଜମା ଛାଡିବିନି ଭାଇକି। ଭାଇ ସାଙ୍ଗରେ ମୋର ବହୁତ ସାରା କଥା ହବାର ଅଛି। ଆରେ ନିକି, ଆଜି କଣ ପ୍ରକାଶ ଆସୁଛି କହିଲୁ? ସେ ଟ୍ରେନରେ ଆସୁଥିଲା ନା ବସରେ? ହଁ ଭାଇ, ସେ 10ଟା ବେଳକୁ ପହଞ୍ଚି ଆସିବ। ଆରେ କଣ ଗୋଟେ ଗାଡି ସାଉଣ୍ଡ ହେଲା? ତାମାନେ ନିକି ପଳେଇ ଆସିଲା ମତେ ପ୍ରକାଶ। ଆଉ ଚାଲ ଚାଲ ସମସ୍ତେ ଯାଇକି ଦେଖିବା। ଉଠ ଭାଇ, ଉଠ ଉଠ ଭାଇ, ଉଠ ଭାଇ, ଉଠ, କଥା କହ। ହେ ଭାଇ କଥା କହ। ତୁ ପରା ମୋ ପାଇଁ ଡ୍ରେସ୍ ଆଣି ଦେଇଥିଲୁ ଭାଇ, ଏମିତି ତଳେ କାହିଁକି ଶୋଇଛୁ ଭାଇ? ଉଠ ଭାଇ, ଉଠ। ନିକି, କଣ ପାଇଁ କାନ୍ଦୁଛୁ କିଲୋ? କଣ ଭାଇକି ଦେଖି କାନ୍ଦ ମାରୁଛୁ ନା କଣ ତତେ ବା? ନାହିଁ ଲୋ ବୋଉ, ଭାଇ ଆମକୁ ସବୁଦିନ ପାଇଁ ଏକା କରିଦେଇ ଚାଲିଗଲା। ଭାଇ ଏକ୍ସିଡେଣ୍ଟ ହେଇକି ମରିଗଲା। ବାପା, ଏ ବାପା, ଉଠୁ ବାପା, ଉଠୁ। ନିକି ଯାହା କହୁଛି ଏଇଟା କଣ ମୋ ପାଇଁ ସତ? ନାଇଁ ରେ ଧନ, ଏମିତି କେବେ ବି ହବନି। ମାଠୁ ପୁଅ କେବେ ବି ଭଗବାନ ଛଡେଇ ନେବେନି। କହ ପୁଅ, କହ, କଥା କହ, ମା ବୋଲି ଡାକେ। ଏ ଧନ, ଶୁଣୁ ମୋ କଥା ଧନ, ଶୁଣୁ। ଧନ, କା ମୁହଁ ଚାହିଁ ବଞ୍ଚିବି ରେ ଧନ। ଉଠୁ ବାପା ଉଠୁ, ଇଏ ସବୁ ତୋର କଣ ହେଇଗଲା ଧନ? ଧନରେ ତୁ ଆସିବୁ ବୋଲି ମୁଁ କେତେ ଖୁସି ହେଇଥିଲି, ଆଉ ତୋ ପାଇଁ ଚକୁଳି ପିଠା ବନେଇକି ରଖିଥିଲି। ହେଲେ ଧନ ତୁ ମତେ ଏକା ଛାଡି ଚାଲିଗଲୁ ରେ ଧନ। ମୁଁ ତୋ ବିନା ବଞ୍ଚି ପାରିବିନି। ଭାଇ ପାଶେ ମୋର ରହିଲା ରାଣ, କହିବୁନି କଥା ପଦେହି ଟାଣ। ତୋ ଆଖିରେ କେବେ ଦେବିନି ମୋ ଲୁହ, ତୋ ଆଖିରେ କେବେ ଦେବିନି ମୋ ଲୁହ। ସାହେବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମନ। ଆଲେ ହୁଣ୍ଡି, କେମିତି ଲାଗିଲା ମୋ ପ୍ଲାନିଂଟା ଟିକେ କହିଲୁ? ଏ ବୋଉ, ଦେଖିଲୁ ଭାଇ କଣ କଥା କହୁଛି? ହଇରେ ଭାଇ, ତୁ ମୋ ପାଇଁ ପ୍ଲାନ କରିଥିଲୁ? ଇଏ ଭଗବାନ, ମୁଁ ତ ପୁରା ଡରି ଯାଇଥିଲି। ପୁଅ, ଏ ପୁଅ, ତୁ ଏମିତି ଡରଉଛୁ? ହଇରେ ତୋ ଭଉଣୀ ସିନା ତୁ ଡରେଇଥାନ୍ତୁ, ହେଲେ ମତେ ତୁ ଡରଉଛୁ ତୋ ମାକୁ। ତୋ ମା ମନ କଥା କଣ ଜାଣିପାଇଲୁନି? ହଁ, ମତେ ତୁ ଡରଉଛୁ? ଆରେ ମା ମନ କଣ ସମ୍ଭାଳି ପାରିବ ଏଭଳିଆ ରୂପ ଦେଖିଲେ ତୋର? ଉଠୁ ଉଠୁ ଧନ, ଉଠୁ। ତୁ ଏମିତି ଆଉ କେବେ ବି ମତେ ଡରେଇବୁନି ରେ ଧନ। ଆରେ ଧନ, ତୋ ଭଉଣୀକି ସିନା ତୁ ଡରେଇଥାନ୍ତୁ, ହେଲେ ମତେ ତୁ ଡରଉଛୁ ତୋ ମାକୁ। ତୋ ମା ମନ କଥା କଣ ଜାଣିପାଇଲୁନି ଧନ? ହଇରେ ଆଉ କେବେ ବି ଏମିତି କାମ କରିବୁନି। ଦେଖିଲୁ ମୋ ମନ କଣ ହେଇଥିଲା, ମୋ ଦେହ କେମିତି ହେଇଯାଇଥିଲା। ହଁ, ତୋ ରୂପ ଦେଖିକି ମୁଁ ପାଗଳି ହେଇଯାଇଥାନ୍ତି ରେ ଧନ। ତୁ ଏମିତି କେବେ ଇଏ କରିବୁନି। ଉଠୁ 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 ଉଠୁ। ଆଲୋ ହୁଣ୍ଡି, ମୋ କାନ ଛାଡ଼େ। ଦେଖ ବୋଉ, ନିକି କିନ୍ତୁ ମୋ କାନ ଧରିଛି, ମତେ ବହୁତ କାଟୁଛି। ଆଲୋ ଏ ନିକି, କଣ କିଲୋ ଭାଇର କାନ ଧରିଛୁ? ଆଲୋ ଉଠୁଛୁ ନା ନାଇଁ? ଦେଖିବୁ ଏଇଖିନା ଯିବି। ଆଲୋ ମୋ ପୁଅ ଏତେ ବାଟରୁ ଆସିଛି, ହଁ, କହିଲା କଣ କାନ ଧରିକି ବସିଛି ଏଠି। ଉଠୁ। ଭାଇ ଦେଖେ, କାହିଁକି ତୁ ମତେ ଡରେଇଲୁ କି? ସେଥିଲାଗି ମୁଁ ତୋ କାନ ଜମା ଛାଡ଼ିବିନି। କଣ ପାଇଁ ମତେ ଏମିତି କଲୁ ମଜାରେ? ହଁ, କଣ ପାଇଁ ମଜା ଏମିତି କଲୁ ମତେ? ମୁଁ ସତରେ ଡରି ଯାଇଥିଲି। ଆଉ ଏବେ କେବେ ବି ତୁ ଏମିତି କରିବୁ, ଦିଟାକ କାନ ତୋର ଛିଣ୍ଡେଇ ଦେବି।